କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଟିକେ ରେଡ଼ି ହେଉଛି, ଟିକେ ବାହାରକୁ ଯିବି। ପ୍ରାୟ 2 କି 3 ମାସ ପରେ ମୁଁ ଯାଉଛି ଟିକେ ବାହାରକୁ। ଆଉ ଏବେ ଛୋଟ ବେବି କି କ୍ୟାରି କରିକି ବାହାରକୁ ଯିବା ଏତେ ଇଜି ନୁହଁ, ତ ସେଥିପାଇଁ ମୁଁ ଯାଇପାରୁନି ଅଧିକାଂଶ ସମୟ। ଏବେ ବହୁତ ଦିନ ପରେ ପ୍ରାୟ ଯାଉଛି, ତ ଟିକେ କାମ ଅଛି। ସେଇଟା ବି କେଉଁ କାମ ସେଇଟା ଆପଣମାନେ ମୋ ଟାଇଟେଲରୁ ହିଁ ଜାଣିଯାଇଥିବେ କ'ଣ ପାଇଁ ମୁଁ ଯାଉଛି। ଆକ୍ଚୁଆଲି ମୋର ଟିକେ ହେୟାର କଟିଙ୍ଗ କରିବାର ଅଛି, ତ ବେବି ହେଲା ପରେ ଏବେ ବହୁତ ହେୟାର ଫଲ୍ ହେଉଛି, ବହୁତ ପୁରା, ଯେତେ ଯାହା ଟ୍ରାଏ କଲେ ବି କମୁନି, ବହୁତ ଏବେ ହେୟାର ଫଲ୍ ହେଉଛି। ସେଥିପାଇଁ ଭାବୁଛି ଟିକେ ହେୟାର କଟିଙ୍ଗ କରିଦେବି। ଆଉ ତ କିଛି ଟାଇମ୍ ହେଉନି ବି, ମାନେ କେୟାର କରିବା ପାଇଁ ହେୟାରର କି କିଛି ବି ଟାଇମ୍ ହିଁ ହେଉନି, ତ ସେଥିପାଇଁ ଯିବି ବୋଲି ବାହାରୁଛି। ଏବେ ରେଡ଼ି ହେଉଛି, ଏବେ ଟାଇମ୍ ପ୍ରାୟ ହେଇଗଲାଣି 11:30। ମୁଁ କାମ ହରିକା ସାରିଦେଇଛି, ଆଉ ଟିକେ ଅଛନ୍ତି ମାଆ ଏବେ ଅଛନ୍ତି, ତାଙ୍କ ପାଖରେ ଟିକେ ଝିଅକୁ ଛାଡ଼ ଦେଇକି ଯିବି ବୋଲି ବାହାରୁଛି। ତ ଟିକେ ରେଡ଼ି ହେଇଯିବ, ଆଉ ଯିବା ଟିକେ। ଆକ୍ଚୁଆଲି ହେୟାର କଟିଙ୍ଗ କିନ୍ତୁ ମୋ ମିଷ୍ଟରଙ୍କର ଟିକେ ପସନ୍ଦ ନୁହଁ, ତଥାପି କ'ଣ କରିବା, ହେୟାର ଫଲ୍ ତ ହେଉଛି, ଆଉ ସେମିତି ଟିକେ ତାଙ୍କୁ ବୁଝାଇଦେବା। ତାଙ୍କୁ ଟୋଟାଲି ପସନ୍ଦ ନୁହଁ, ହେୟାର କଟିଙ୍ଗ କରିବା। ଆଉ ହିନ୍ଦୁମାନଙ୍କର ତ ମାନେ ଆମର କ'ଣ, ଆମେ ସିନ୍ଦୁର ପିନ୍ଧିଲା ବେଳେ କ'ଣ ମୁଣ୍ଡରେ ଓଢ଼ଣା ରହିବା ନିହାତି ଦରକାର, ତ ସେ ଏବେ ଓଢ଼ଣା ଦେଇକି ସିନ୍ଦୁରଟା ଲଗାଇ ନେଉଛି, ଲଗାଇ ନେଲା ପରେ ବାହାରିଯିବି। ତ ଏବେ ଟିକେ ରେଡ଼ି ହେଇଯାଉଛି, ଏଠି ମୁଁ ପୁରା ରେଡ଼ି ହେଇସାରିଛି। ତ ଲେଡ଼ିଜ୍ମାନେ ଜାଣିଥିବେ, ଯେତେ ବି ରେଡ଼ି ହେଲେ ଟିକେ ନିଜକୁ ଦେଖୁଥିବେ କେମିତି ହିଁ ଲାଗୁଛି, ଆପଣମାନେ ବି ସେୟା କରୁଥିବେ କ'ଣ ଭାବୁଥିବେ। ଆଉ ଏଠି ଆମେ ଚାଲିଲୁ, ବାହାରି ଯାଇଛୁ ଏବେ। ଆଉ ଏଠି ତାଙ୍କର ମିଠା ଦୋକାନ, ମିଠା ନେବାର ଥିଲା, ଦେଖିଲା ତାଙ୍କ ମିଠା ଦୋକାନଟା ବନ୍ଦ ଥିଲା ଏବେ। ସେ ବହୁତ ମିଠା ଭଲ ପାଆନ୍ତି, ତ ମିଠା ବହୁତ ପସନ୍ଦ କରନ୍ତି, ସେଥିପାଇଁ ଆମେ ମିଠା ନେଇଥାନ୍ତେ, କିନ୍ତୁ ତାଙ୍କ ଦୋକାନଟା ବନ୍ଦ ଥିଲା ବୋଲି ସେୟା ତାଙ୍କୁ କହୁଛି। ଏଇଟା ଦେଖନ୍ତୁ, ଏବେ ମୋର ଏଇଟା ପୂର୍ବରୁ ଏମିତି ହିଁ ହେୟାର ରହିଛି, ତ ସେଇଟା କଟିଙ୍ଗ ପରେ କେମିତି ଲାଗୁଛି ଦେଖିବା। ଆକ୍ଚୁଆଲି 3 ଷ୍ଟେପ୍ ହେୟାର କଟ୍ କରିଛି, ପାଖାପାଖି 3 ଷ୍ଟେପ୍। ଏଇଟା ମୋର ହେୟାର କଟିଙ୍ଗ ଆସିଲା ପରେ ଦେଖନ୍ତୁ, ଏଇଟା ମୁଁ ଇଏ କରିଛି କେମିତି ଲାଗୁଛି। ମୋତେ ଭଲ ଲାଗିଲା, ମୋତେ ମୁଁ ପ୍ରାୟ ହେୟାର କଟିଙ୍ଗଟା କରେ ମୋ ଷ୍ଟେପ୍, କାରଣ ମୋ ଚୁଟିଟା ଟିକେ କର୍ଲି ହେୟାରଟା ମୋର ନା, ସେଥିପାଇଁ ଷ୍ଟେପ୍ କଟ୍ ହିଁ ମୋ ହେୟାରକୁ ହିଁ ମାନିଥାଏ, ପ୍ରାୟ ହିଁ ଷ୍ଟେପ୍ କଟ୍ ହିଁ କରିଥାଏ। ଆଜି ପ୍ରାୟ ବହୁତ ଦିନ ପରେ, କେତେ ଦିନ ପରେ ବ୍ଲଗିଂ କରିପାରୁନି, ତ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ, ଆଉ ମୋ ଚ୍ୟାନେଲକୁ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନଙ୍କୁ ଲାଇକ୍, ସେୟାର୍ ଓ ସବସ୍କ୍ରାଇବ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ମୋର ଦେଖିପାରିବେ।